ଆଜି ଥିଲା ବ୍ରତଘର ଆଉ ସକାଳୁ ଉଠି ସମସ୍ତେ ରେଡ଼ି ହେଇ ବାହାରି ଯାଇଥିଲେ ଦିଅମଙ୍ଗୁଳି ନେବା ପାଇଁ। ଏଠି ଆମେ ସମସ୍ତେ ଯାଉଛୁ ଦିଅମଙ୍ଗୁଳି ନେଇ। ଏଠି କ'ଣ ବାଟରେ କଳସୀରେ ପାଣି ଦିଅନ୍ତି, ସେଇଟା ସେଇଟା ସରିଲା ପରେ ଏଠି ଆସି ପୁଅକୁ ମଙ୍ଗୁଳେଇ ଦେଇଥିଲେ। ତାପରେ ବ୍ରତଘର କାମ ବି ଷ୍ଟାର୍ଟ ହେଇଯାଇଥିଲା। ଏଠି ପୁଅକୁ ବ୍ରତ ଭିକ୍ଷା ଦେବା ପାଇଁ ଗୋଟେ ଲମ୍ବା ଲାଇନଟେ ସମସ୍ତେ ଲଗେଇଥିଲେ। ତାପରେ ବ୍ରତ ଭିକ୍ଷା ଦେବା ସରିଲା ପରେ ପୁଅ ଯାଇଥିଲା ବ୍ରହ୍ମଚାରୀ ହେଇକି। ଏଠି ସମସ୍ତେ ଫଟୋ ସୁଟ ଉଠଉଥିଲେ। ତାପରେ ଡିଜେ ଆସିଲା ପରେ ଦେଖନ୍ତୁ ଭାଲୁ ଦି ଜଣଙ୍କର ଡ୍ୟାନ୍ସ। ତାଙ୍କର ତ ପାଦ ବି କମୁନି। ଆଉ ଏମାନେ ରାତି ହେଇଗଲା, ଏମାନଙ୍କର ଡ୍ୟାନ୍ସ ସରିଲାନି। ତାପରେ ମୁଁ ଏଠି ରେଡି ହେଇ ପଳେଇ ଆସିଥିଲି ବ୍ରତ ଘରକୁ, ମାନେ ରାତିରେ ଭୋଜି ଥିଲା। ଏଇଠି ବାବୁର ସାଙ୍ଗମାନେ ସବୁ ଆସିଥିଲେ, ତାକୁ ଗିଫ୍ଟ ଦଉଥିଲେ ଆଉ ରାତିରେ ସଙ୍ଗୀତ କାର୍ଯ୍ୟକ୍ରମ ବି ଗୋଟେ ଥିଲା। ତାପରେ ଏଠି ଷ୍ଟାର୍ଟର ରେଡି ହେଇଥିଲା, ଦହିବରା, ପାମ୍ପଡ଼ି ଚାଟ୍, ଗୁପଚୁପ, ଆଇସ୍କ୍ରିମ, ପାନ, ହଁ, ଯାହା ବି କୁହ। ଗୁପଚୁପ ପାଖରେ ମାନେ ଟିକେ ବି ଫାଙ୍କା ମିଳୁନଥିଲା। ଦିଟା ଗୁପଚୁପ ବାଲା ଆସିଥିଲା, ହେଲେ ଟିକେ ବି ଫାଙ୍କା ମିଳୁନଥିଲା। ଏଠି ଭୋଜି ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଭୋଜି ଖାଇବା ପାଇଁ। ଏଇଟା ଭୋଜି ଥିଲା ମୋର।